ଚଉରା ଉପରେ ବସୁନ୍ଧରା ଠେକି, ଉପରେ ନଡ଼ିଆ ବରଡ଼ା ଚାଞ୍ଚ, ନହେଲେ ଜାମୁଡାଳ ଛାମୁଣ୍ଡିଆ। ଆମେ ଓଡ଼ିଆ ନୂଆବର୍ଷକୁ ଏମିତି ପାଳୁ। ଓଡ଼ିଆ ମଣିଷଟିଏ ସଭିଙ୍କ ମନକୁ ବୁଝେ, ସଭିଙ୍କ ପାଇଁ ତାର ପ୍ରାଣ ଭାବେ। ବର୍ଷ ଆରମ୍ଭରେ ନିଜେ ପଣାପାଣି ପିଇ ମସଗୁଲ ହେବା ପୂର୍ବରୁ ଅଗଣାରେ ଥିବା ଚଉରା କଥାକୁ ସେ ପାଶୁରି ଯାଏନି। ଛୋଟିଆ ଗଛ ବଡ଼ ଖରାକୁ ସମ୍ଭାଳି ପାରିବନି ବୋଲି ତା ଉପରେ ବାନ୍ଧି ଦିଏ ଚାଞ୍ଚ। ତା ପାଦତଳ ମାଟିକୁ ଭିଜେଇ ରଖିବାକୁ ମଥାରେ ବନ୍ଧାଯାଏ ବସୁନ୍ଧରା ଠେକି, ଯେଉଁଥିରେ ଥିବା ଛୋଟିଆ କଣା ବାଟେ ଟୋପା ଟୋପା ପଣା ଆଉ ପାଣି ଚଉରା ମାଟିକୁ ନିଧାଘ ଦାଉରୁ ରକ୍ଷା କରେ। ଓଡ଼ିଆ ଜାତିର କି ସୁନ୍ଦର କଳ୍ପନା ଟିକେ ଭାବିଲେ। ଓଡ଼ିଆ ଘରର ବାର ମାସରେ ତେର ପର୍ବ ଭିତରେ ବୈଶାଖର ଏହି ପହିଲି ପର୍ବଟି ବେଶ ମଉଜିଆ। କଦଳୀ, ନଡ଼ିଆ, ଛେନା ଆଉ ବେଲ ଭଳି ଭଳିକି ଭଳି ପେଟ ଥଣ୍ଡା କଲା ଭଳି ଦ୍ରବ୍ୟରେ ପ୍ରସ୍ତୁତ ହୁଏ ପଣା। ନିଦାଘରେ ପେଟ ଥଣ୍ଡା, ମିଜାଜକୁ ମଉଜିଆ ମଉଜିଆ ଫିଲ୍ ଦେବାକୁ ଏଇଟା ଯଥେଷ୍ଟ କହିଲେ ଭୁଲ ହେବନି। ଆଜି ପୁଣି ହନୁମାନ ଜୟନ୍ତୀ, ପରମ ରାମଭକ୍ତ ଲୋକ ଦେବତା ହନୁମାନଙ୍କ ଜନ୍ମୋତ୍ସବ। ପ୍ରତି ମନ୍ଦିରରେ ଭିଡ଼, ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମହାବୀରଙ୍କ ପାଖକୁ ବଡ଼ ଠାକୁର ଆଜି ଦିନରେ ପଠାନ୍ତି ଆଜ୍ଞାମଳ ଆଉ ମହାର୍ତ୍ତ। ଏଠି ଭଗବାନ ଭକ୍ତଙ୍କର ଜନ୍ମଦିନ ପାଳନ୍ତି। ଦଣ୍ଡ ନାଟ ଝାମୁଚଲାର ଆଜି ହେଉଛି ଅନ୍ତିମ ପର୍ବ। ନିଆଁରେ ଚାଲି ଦଣ୍ଡପାଟୁଆ ମାଆକୁ ନିଜର ଭକ୍ତି ଅର୍ଘ୍ୟ ସମର୍ପି ଦିଏ। ତାରିଣୀ ପୀଠରେ ମା ହୁଏ ସୁନାବେଶ, ଭକ୍ତ ପାଇଁ କରେ ଉପବାସ। ଆଉ ଉତ୍ତର ଓଡ଼ିଶାରେ ଦେହ ଆଉ ଜିଭରେ କଣ୍ଟା ପିଟି ଉତ୍ସବ ପାଳେ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।